କନ୍ଧମାଳରେ ପଡ଼ିଲାଣି ଶୀତ। ଘନ କୁହୁଡ଼ି ସାଙ୍ଗରେ ଶୀତର ମଜା ନେବା ପାଇଁ ଜିଲ୍ଲାକୁ ଜିଲ୍ଲା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଆଗମନ ଏତେ ବୃଦ୍ଧି ଘଟିଛି ଯେ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ହୋଟେଲ, ଲଜ୍, ସର୍କିଟ୍ ହାଉସ୍ ଆସନ୍ତା ମାସ ଯାଏ ରୁମ୍ ବୁକ୍ ହୋଇଯାଇଥିବା କୁହାଯାଇଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ରାଇକିଆ, ବାଲିଗୁଡ଼ା, ଜିଉଦୟଗିରି ଠାରେ ପ୍ରାୟ ପାଖାପାଖି 20 ହୋଟେଲ ରହିଛି। ତେବେ ଆଜିର ଦିନରେ ରୁମ୍ ବୁକ୍ ସମସ୍ତ ହୋଇଯାଇଛି। କରୋନା ମହାମାରୀ ପାଇଁ 2020 ଏବଂ 2021 ଏହି 2 ବର୍ଷ ଧରି କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସ୍ରୋତ କମିଯାଇଥିଲା। ମାତ୍ର ଚଳିତ ବର୍ଷ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସ୍ରୋତ ବୃଦ୍ଧି ପାଇବାରେ ଲାଗିଛି। ତେବେ ଭିତ୍ତିଭୂମି ବିକାଶ ନ ହୋଇପାରିବା କାରଣରୁ ଆଜି ଦିନରେ ମଧ୍ୟ ଅନେକ ପର୍ଯ୍ୟଟନସ୍ଥଳୀକୁ ଏବେ ବି ପହଞ୍ଚି ପାରୁନାହାନ୍ତି। କନ୍ଧମାଳ ଜିଲ୍ଲାରେ ବହୁ ପରିଚିତ ପୁତୁଡ଼ି ଜଳପ୍ରପାତ, ପକଡ଼ାଝର, କତ୍ରାମଲା, ଲୁଡ଼ୁ ଜଳପ୍ରପାତ ନିକଟକୁ ଯିବାକୁ ରାସ୍ତା ନାହିଁ। କନ୍ଧମାଳ ପ୍ରାକୃତିକ ଶୋଭାରେ ବିମୋହିତ ହୋଇ ଦର୍ଶକ ବିଭୋର ହୋଇଥାନ୍ତି, କିନ୍ତୁ ସେଠାରେ ପହଞ୍ଚିବା ପାଇଁ ଗମନାଗମନ ସୁବିଧାରେ ଅସୁବିଧା ହେଉଛି। କନ୍ଧମାଳ ପ୍ରାକୃତିକ ଶୋଭାରେ ବିମୋହିତ ହୋଇ ଜିଲ୍ଲାର ଚତୁର୍ଥବର୍ଷକୁ ଘେରି ରହିଛି ସୁଉଚ୍ଚ ପର୍ବତମାଳା ସାଙ୍ଗକୁ ଘଞ୍ଚ ବନାନୀ। ପର୍ବତ କୋଣରୁ ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତଗାମୀ ଦୃଶ୍ୟ ଅତ୍ୟନ୍ତ ମନୋହର। କେଉଁ ପାହାଡ଼ କୋଣରୁ କୁଳୁକୁଳୁ ନାଦରେ ବହିଯାଉଥିବା ପାହାଡ଼ି ଝରଣା ସାଙ୍ଗକୁ ବର୍ଣ୍ଣଫୁଲର ମହକ ଦର୍ଶକଙ୍କ ମନକୁ ବିମୋହିତ କରିନିଏ। ଓଡ଼ିଶାର ଦାର୍ଜିଲିଂ କୁହାଯାଉଥିବା ଦାରିଙ୍ଗବାଡ଼ିର କଫି ବଗିଚା, ହିଲ୍ ଭ୍ୟୁ ସାଙ୍ଗକୁ ଆଦିବାସୀ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ମନୋହର। ଶୀତରୁ ରକ୍ଷା ପାଇବାକୁ ଉଦ୍ୟମ କରୁଥିବା ବେଳେ ସୂର୍ଯ୍ୟକିରଣ ଦିନ 9 ଘଣ୍ଟା ସୁଦ୍ଧା ପଡ଼େ ନାହିଁ। ଏହି ଜିଲ୍ଲାକୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ସୁଅ ଛୁଟିଥିଲେ ବି ଏଥିପ୍ରତି ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ଏଠି ସବୁଠାରୁ ବଡ଼ କଥା ହେଉଛି ପର୍ଯ୍ୟଟକଙ୍କ ରହିବାକୁ ନେଇ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।